ନଦୀଟା କେତେ ବଡ଼? ନଦୀଟା ବହୁତ ବଡ଼, ସମୁଦ୍ରରେ ପଡ଼ିଛି। ସମୁଦ୍ର କେତେ ବାଟ? ସମୁଦ୍ର ଏଇଠୁ ହବ ପାଖାପାଖି ଧନ 50 କିଲୋମିଟର। କେତେ ବାଟ? ଆଉ ଗାଡ଼ିର ତେଲ କାଟିବନି? ତେଲ ସରିବ। ସନ୍ଧ୍ୟା ସମୟ ବାପ ପୁଅ ନଦୀ କୂଳରେ ବଜାରକୁ ଯାଇଥିଲୁ। ଧନର ବିଭିନ୍ନ ପ୍ରଶ୍ନ, ଏଇଟା କେଉଁ ନଦୀ, ନଦୀ କେଉଁଠୁ ବାହାରିଛି, ମୁଁ ଟିକେ ରହିଯିବା, କ'ଣ କେତେ ପ୍ରଶ୍ନ ପଚାରିବା। ନଦୀରେ କିଏ ପକେଇଲା? ସିଏ ଛାଁ ପ୍ରକୃତି ସେମିତି କରିଦେଇଛି ବା, ସେମିତି ପ୍ରକୃତି ଗଢ଼ି ଦେଇଛି। ବିଲ ବାଡ଼ି ନଦୀ ସମୁଦ୍ର ପ୍ରକୃତି ସବୁ ଗଢ଼ିଛି, ସେ ହାତରେ ଗଢ଼ିନି, ସେ ଛାଁ ଛାଁ ସବୁ ହେଇଯାଇଛି। ଛାଁ ଛାଁ ସେମିତି ହେଇଯାଇଛି ଆଉ କ'ଣ, ଭଗବାନ ତାକୁ କରିଦେଇଛନ୍ତି ଆଉ କ'ଣ। କିଏ କରିଛନ୍ତି? ଠାକୁର। କେମିତି ପକେଇଲା? କେମିତି ଗୋଟା ପକେଇଛି ଆଉ। ନଦୀରେ କେତେ ପାଣି? ନଦୀ ଭିତରେ ଚାଲି ଚାଲି ଯିବୁ? ହଁ, ଚାଲି ଚାଲି ଗଲେ ଯାଇ ସମୁଦ୍ର ପାଖରେ ପହଞ୍ଚିବୁ। କୋଉଠି ପହଞ୍ଚିବୁ? ସମୁଦ୍ର ପାଖରେ ଯାଇ ପହଞ୍ଚିବୁ। ଯିବୁ କି? ତୁ ଗୋଟା ଦିନେ ଚାଲି ଚାଲି ଯିବୁ କି? ଗାଡ଼ିରେ ଗଲେ ବି ସମୁଦ୍ର ପାଖରେ ପହଞ୍ଚିବ। ଟ୍ରକ ବୁଡ଼ିଯିବ ବହୁତ ଗଭୀର। ଯିବା ପଳେଇବା, ସନ୍ଧ୍ୟା ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୁରା ପ୍ରବଳ ଗରମ, ଖରା ତ ଜୋର ଲାଗି ରହିଛି। ତରଭୁଜ ବର୍ତ୍ତମାନ ମନୁ ଭାଇ ଆମର ଖାଉଛନ୍ତି। ଚୁଟି କଟାଟା ଦେଖ, ଆମ ଗାଁ ବାରିକ ଭଲ କାଟିଛି। 3 ମାସ ପର୍ଯ୍ୟନ୍ତ ମାନେ ଆଉ ଚୁଟିକୁ ଦେଖିବାକୁ ଚାହିଁବନି, କୁଣ୍ଡିଆ ବି ତ ପଡ଼ିବନି, ଖାଲି ଗାଧେଇବି। ମୁଁ କହିଲି ତାକୁ ଟିକେ ଭଲକିନି କାଟିଦେ, ହେଲମେଟ୍ ଦେଲାବେଳୁ ମାନେ ଚୁଟି ଗୁଡ଼ା ଆମର ଅଡ଼ୁଆ ହେଇଯାଉଛି। ହେଲମେଟ୍ଟା ଦେଇକି ତାପରେ ଓହ୍ଲେଇ ଦେଲା, ଚୁଟି ପୁରା ଅଡ଼ୁଆ ଅଡ଼ୁଆ ହେଇଯାଉଛି। ମୁଁ କହିଲି ତାକୁ କାଟିଦେ, ସେମାନେ ଆଉ ନାଇଁ ଆଧିରେ ପୁରା ପାରିଦେଇଛି, କହିଲା ଆଉ ଲାଷ୍ଟରେ ପାନିଆ ପଶୁ ନାହିଁ। ଆମ ଝିଅ କ'ଣ କହୁଛି? ଝିଅ ତୁ କ'ଣ କହୁଥିଲୁ ଚୁଟି କଟା ଦେଖି? କହୁଛି ବା କ'ଣ ନଣ୍ଡା ହେଇଗଲ, ଯା ଗାଧେଇବୁ, ଯା ଯାଉନୁ। ଟମାଟର ଆଣି କ'ଣ କରୁଛ? ସେଇଟା ପା ଟମାଟର ପାଚିଥାନ୍ତା ଆଉ କେତେ ଦିନ ହେଲେ ବଡ଼। ଗୋଟାଏ ଗୋଟାଏ ପାଚୁଛି, ପାଚିଲା ଟମାଟର ହେଲାଣି ବା ସେପଟେ କେତେଟା। ପାଚିଲା ଟମାଟର ଗୋଟେ ଆଣି ଖାଇବା। କ'ଣ ସେଟା? ନୁହଁ, ସେ ଭିତରେ ହେଇଛି, ପୁରା ପାଚିଛି ଦେଖିଲୁ। କିଏ କାମୁଡ଼ି ଖାଇଦେଇଛି? ଏସବୁ ହଳଦିଆ ପଡ଼ି ଲାଲ ହେଇ ଆସିଲାଣି ବା। ଧନ କୋଉ ବିଲରେ ବସିଲୁ କିରେ? ଆମର ଝୁଡ଼ଙ୍ଗ କାଇ ସବୁ, ଆରେ ମାଡ଼ଗୋଳ କାଇ ହଉଛ? ଧୀରେ ଧୀରେ ଆସୁନା, ହେ ପ୍ରଜାପତି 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 ଉଡୁଛନ୍ତି। କ'ଣ ଲିଟିଲ କ'ଣ କହୁଛୁ? ସେ କି ନାଚ ବା? ଏ କ'ଣ ବରଜାତି ନାଚ ନା କ'ଣ? ହଁ, ବରଜାତି ନାଚ, ବରଜାତି ନାଚ ନାଚୁଛି। ଆଜି ଗାଧୁଆ ଗାଧୁଆ ହବନି କି? ହଁ, ଗାଧୁଆ ହବ ନା ନାଇଁ? ମୁଁ ବାଟ ଛାଡ଼ିବିନି, ସେପଟେ ପଳେଇବ, ଦେଖିବା ସେପଟେ ଯାଇକି ମୋ ପାଖକୁ ଆସିବ।
যাও দেখা যাও দেখা যাও দেখা যাও তো চপ্পল কাই বাহারলা চল কোটা হ্যাঁ চাল গাধেব চাল দিনে তো অনেক কাম রয়েছে সাঙ্গ মানে সন্ধ্যা বেড়ে যা পালা দেখা গাঁ গহলি আউ পূর্ব অপেক্ষা পালা দেখা মিলু না লোকর রুচি বদলি গলা যেটি মেলুড়ি হোথিব কিংবা রেকর্ড ড্যান্স হোথিব সেটার প্রবল ভিড় কিন্তু আমার পুরোনা সংস্কৃতি পরম্পরার যে সব পালা দাসকাটিয়া ঘোড়া নাচ সব লা তাকে আজিকালি পিলা মানে পছন্দ করু না ঘর পাখে অর্থাৎ 200 মিটর দূর মঠ পাখে বড় ভাই জন হেবে তাঁক পুঙ্কর আজি 16 পূজা হচ্ছি অর্থাৎ তাঁক পুয়কু 16 বর্ষ পুরী গলা পালাটি আজি সন্ধ্যা বেড়ে আয়োজন করা হয়েছি যা দেখা আউ বহু বর্ষ হয়ে গলা পালা দেখিনি গাঁ গণ্ডার তো হো না পালা দেখা হচ্ছে না কি মানব জন্মকে সার্থক করা হলে কোন করা জগন্নাথ দাস ওড়িয়া ভাগবত পদটি লিখলে আজ্ঞা কোন লিখলে তাহলে মনুষ্য জন্মে মনটা এক নহলে
ମନଟା ଯଦି ନଚା ହେବ କେହି କେବେ ହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି କରିପାରିବ ନାହିଁ, ଏହା ନିଶ୍ଚିତ ଭାବେ ସତ୍ୟ। ମୁଁ କହୁନି ଆଜ୍ଞା, ଆପଣ ମାନଙ୍କର ମନ ସଂହିତା କଣ କହିଲା? ସୁନ୍ଦର ଭାବରେ ପଦଟିଏ ଲେଖିଲେ। କଣ କହିଲେ? ମାନେ ମନ ଦୁଃଖ ମନ ସୁଖ ଦୁଃଖ ସୁଖାନ ଦୁଃଖର କାରଣ ଏଇ ମନ। ଆଜ୍ଞା, ସୁଖର କାରଣ ମଧ୍ୟ ହଉଛି ଏଇ ମନ। ସୁଖକୁ ଦୁଃଖରେ ପରିଣତ କରେ ଏ ମନ। ଏଇ ମନ ଆଜ୍ଞା, ସୁଖକୁ ଦୁଃଖରେ ପରିଣତ କରେ ଏଇ ମନ। ଏଇ ମନ ବିପଦକୁ ସମ୍ପଦରେ ପରିପୂର୍ଣ୍ଣ କରେ ଏଇ ମନ। ଆଜ୍ଞା, ସମ୍ପଦକୁ ବିପଦରେ ପରିପୂର୍ଣ୍ଣ କରେ ଏଇ ମନ। କଣ ମନ କହିଲେ? ଆଉ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲା ଆଜ୍ଞା, ଭାଗବତରେ ଯାହା ହଉଛି କୌଣସି ଶାସ୍ତ୍ରରେ ତା ନାହିଁ। ଦାସ କଣ ଲେଖିଲେ? ଏ ଧନ ବାପା ମାନେ ମୋ ପଣ୍ଡିତ ମାନେ ମୋ ବାବୁ ମାନେ ଜଗନ୍ନାଥ ଦାସ କହିଲେ ମନେ କହିଲେ ମନ ଚାହିଁଲେ ଆଜ୍ଞା ଆମେ ପାପ କାର୍ଯ୍ୟ କରୁଛୁ। ଆଜ୍ଞା, ଠିକ କଥା, ମନ ଚାହିଁଲେ ପାପ କରୁଛୁ। ଆଜ୍ଞା, ମନ ଚାହିଁଲେ ଆମେ ପୁଣ୍ୟ କରୁଛୁ, ପୁଣ୍ୟ ବି ମଧ୍ୟ କରୁଛେ। ମନ ଚାହିଁଲେ ଆଜ୍ଞା ଆମେ ଚୋରି କରୁଛେ, ମନ ଚାହିଁଲେ ଚୋରି କରୁଛେ। ଆଜ୍ଞା, ମନ ଚାହିଁଲେ ଆମେ ଦାନ ଦଉ, ଦାନ ମଧ୍ୟ ଦଉଛେ। ବାପା, ଏ ମନ ଚାହିଁଲେ, ଏ ମନ ଚାହିଁଲେ ଆମେ ମଣିଷ ମର୍ଡର କରୁଛେ, ଏ ମନ ଚାହିଁଲେ ମଧ୍ୟ କ୍ଷମା ଦଉଛେ, ଏ ମନ ଚାହିଁଲେ ଆଜ୍ଞା ଆମେ ପର ଝିଅ ବୋହୂକୁ ଅସମାନ କରୁଛେ। ଦରକାର ପଡିଲେ ତାଙ୍କ ପଦାର ବିନ୍ଦୁ ତଳେ ଭକ୍ତିପୂତ ପୁଷ୍ପାଞ୍ଜଳି ବି ଅର୍ପିତ କରୁଛେ। କହିବାର ଅଭିପ୍ରାୟ କଣ? ମନ ଚାହିଁଲେ ପାପ କରୁଛି, ମନ ଚାହିଁଲେ ପୁଣ୍ୟ କରୁଛି, ମନ ଚାହିଁଲେ ଚୋରି କରୁଛି, ମନ ଚାହିଁଲେ ଦାନ ଦଉଛି, ମନ ଚାହିଁଲେ କ୍ଷମା ଦଉଛି, ମନ ଚାହିଁଲେ ବିନାଶ କରୁଛି। ସାଙ୍ଗମାନେ, ଏ ପୁରୁଣା କଳାକୁ ଯୁବପିଢ଼ି ଆଉ ପସନ୍ଦ କରୁନାହାନ୍ତି। ଧୀରେ ଧୀରେ କଳା ମଧ୍ୟ ବୁଡ଼ିବାକୁ ଲାଗିଲାଣି। କାଁ ଭାଁ 10-20 ଜଣ ଲୋକ ବସି ଦେଖୁଥିଲେ। ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ନିଶ୍ଚିତ ପ୍ରକାର ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।